ଆଉ ଆଜି ଆମେ ଆସି ପହଞ୍ଚିଛୁ ଆପଣମାନଙ୍କ ପାଇଁ ଗୋଟେ ନୂଆ ସୁଯୋଗ, ନୂଆ ମୋଡ଼, ନୂଆ ଜିନିଷ ଦେଖାଇବା ପାଇଁ। ଦୀର୍ଘ 2 ବର୍ଷ ଲକଡାଉନ୍ ସଟଡାଉନ୍ ଥିଲା ପିରିୟଡ଼୍ରେ କୌଣସି ଯାତ୍ରା ବା ମଣ୍ଡାଇ ନଥିଲା। ତ ଏଇ ବର୍ଷ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆମେ ଆସି ପହଞ୍ଚିଛୁ। ସିଧାସଳଖ ଶ୍ରୀକ୍ଷେତ୍ର ପୁରୀ ଅତିନି ରଥ ରହିଛି, ସେ ରଥର ଦର୍ଶନ ଦେଖନ୍ତୁ। ମନ୍ଦିର ମଧ୍ୟ ଯାଇଥିଲୁ, ଭଗବାନଙ୍କୁ ଦର୍ଶନ କରିକି ଆମେ ଆସିଛୁ। ଆପଣମାନେ ସିଧାସଳଖ ଦେଖନ୍ତୁ। ଭକ୍ତ
ଡାକେ।